ଚାହା ପିଇବ ଫୁଙ୍କି ଫୁଙ୍କି ଅଣ୍ଡା ଖାଇବ ଗରମ। ଚାହା ପିଇବ ଫୁଙ୍କି ଫୁଙ୍କି ଅଣ୍ଡା ଖାଇବ ଗରମ। ନହେଲେ ଇଏ ଥଣ୍ଡା ଦିନରେ ବାବା ତୁମ ଦେହଟା ହେଇଯିବ ପୁରା ନରମ। ଚାହା ପିଇବ ଫୁକି ଫୁକି ପାଣି ଖାଇବ କଲେ ଯେତେ ଡିସ୍କୋ ଟେନସନ୍ ଟେନସନ୍ ଟେନସନ୍। ରାତି ପାଉ ପାଉ କିଏ ହାଣ୍ଡିଆ ମଦ ପାଇଁ ଟେନସନ୍, ତ କିଏ ପାନ ବିଡ଼ି ସିଗାରେଟ୍ ପାଇଁ ଟେନସନ୍, ତ କିଏ ଗୁପ୍ତା ପାଇଁ ଟେନସନ୍, ତ କିଏ ଚାହା କପେ ପାଇଁ ଟେନସନ୍। ମଣିଷ କେଉଁ ଟେନସନ୍ରେ ବଞ୍ଚିଛି କିଏ ଜାଣେ। ଏ ମଣିଷ ଜୀବନ ଟେନସନିଆ। ଆରେ ବାଟରେ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ରାତିରେ ମଶା ପୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। ଆରେ କେମିତି ଏଠି ଚଳିବି କହ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୁହ, ଯୋଉ ଝିଅ ମାନେ ନମ୍ବର ମାଗୁଛ ତୁମେ କେତେ ନମ୍ବର ଝିଅ? ఎప్పటికి మాన్ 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 ସେଇଠି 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 ହଁ ସେଇଠି ସେଇଠି ମାନ ସେଇଠି ଏଇଠି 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 ଅଛି ଠିଆ ହେଇଛି ମାର ସେଇଠି ମାର জুম কর মার মার গোলা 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 এপটে গোলা ఎప్పటి గోల ఏపటి గోల మరిగోలా రే మరిగోలా 200